ଭୁବନେଶ୍ୱରର କଳ୍ପନା ଛକ, କଳ୍ପନା ଛକରେ କେତେ ଭିଡ଼, ନ ଦେଖିଲେ କଳ୍ପନା ବି କରିହେବନି। ସ୍ମାର୍ଟ ସିଟି ହାୱାରେ ରାଜଧାନୀର ସବୁ ପ୍ରମୁଖ ଛକରେ ରୂପରେଖ ବଦଳା, କିନ୍ତୁ ବଦଳି ପାରିଲାନି କଳ୍ପନା ଛକର ହାଲ। ଦଶ ବର୍ଷ ତଳେ ଯେମିତି ଭିଡ଼ ଲାଗୁଥିଲା ଛକରେ, ଏବେ ସେମିତି ବି ଭିଡ଼ ଲାଗୁଛି। ଟ୍ରମାରି ଟ୍ରାଫିକ୍ ସେଗମେଣ୍ଟରେ ଆଜି ଆସନ୍ତୁ ଦେଖିବା କଳ୍ପନା ଛକର ଟ୍ରାଫିକ୍ ସିଷ୍ଟମ। ରାଜଧାନୀ ଭୁବନେଶ୍ୱରର ଅନ୍ୟତମ ପରିଚୟ କଳ୍ପନା ଛକ, ଏହାକୁ କୁହାଯାଏ ସହରର କନେକ୍ଟିଭ ପଏଣ୍ଟ। ଏଠି ବାରି ହୁଏନି ରାତି ଦିନ, ଯେମିତି ଯାତ୍ରୀଙ୍କ ଭିଡ଼ ସରେନି, ସହରର ସବୁଠୁ ବ୍ୟସ୍ତ ବହୁଳ ଏ ଛକରେ ଟ୍ରାଫିକ୍ ବ୍ୟବସ୍ଥା ପୁରା ବିପର୍ଯ୍ୟସ୍ତ। ପୂର୍ବରୁ ଯେମିତି ଥିଲା ଟ୍ରାଫିକ୍ କଣ୍ଟ୍ରୋଲ, ଏବେ ଆହୁରି ଖତରନାକ। କଳ୍ପନା ଛକରେ ଗାଡ଼ିର ଗତି କି ଯାତ୍ରୀଙ୍କ ମତି କେତେବେଳେ ଠିକ୍ ନଥାଏ। ରାତିରେ ଏଠି ଅସମ୍ଭବ ଭିଡ଼, ଆପଣ ଦେଖନ୍ତୁ ସେଠି ଅଟୋ ମାନେ ପୁରା ରାସ୍ତା ଉପରେ କଭର କରି ରଖୁଛନ୍ତି। ତା ପୂର୍ବରୁ ପୁରୀ ଯିବା ପାଇଁ ଯେଉଁ ଗାଡ଼ି ଗୁଡ଼ିକ ସେମାନେ ରହିଲେ, ଏବଂ ବସ୍ ଗୁଡ଼ିକ ବି ପୁରାପୁରି ମ୍ୟୁଜିୟମ ତାକୁ ଜାମ୍ କରିକି ରଖୁଛନ୍ତି। ଗୋଟେ ବସ୍ ପଛରେ ଆଉ ଗୋଟେ ବସ୍ ଯାତ୍ରୀ ନେବା ପାଇଁକି ଛିଡ଼ା ହେଉଛନ୍ତି, ତାଙ୍କ ଭିତରେ ଯେଉଁ ପ୍ରତିଦ୍ୱନ୍ଦ୍ୱିତା ହେଉଛି, ସେ ଜାଗାଟା ପୁରାପୁରି ଗୋଟେ ମରଣ ଯନ୍ତାରେ ପରିଣତ ହୋଇଛି। କାହିଁକି କଳ୍ପନାରେ ଏତେ ଟ୍ରାଫିକ୍ ଜାମ୍, କାହିଁକି କଲବଲ ହେଉଛନ୍ତି ଯାତ୍ରୀ? କାରଣ ନମ୍ବର ଏକ, ଏଠି ଯାତ୍ରୀଙ୍କ ଭିଡ଼ ବଢ଼ିଛି, ଗାଡ଼ି ଯାତାୟାତ ସଂଖ୍ୟା ବଢ଼ିଛି, କିନ୍ତୁ ବଢ଼ିନାହିଁ କଳ୍ପନା ଛକର କଳେବର। ଉଠା ଦୋକାନୀଙ୍କ ବିକ୍ରି ବଟା ଯୋଗୁଁ ଛକ ଧୀରେ ଧୀରେ ସଙ୍କୁଚିତ ହେବାରେ ଲାଗିଛି। କାରଣ ନମ୍ବର ଦୁଇ, କଳ୍ପନା ଛକରେ ରହିଛି ରାଜ୍ୟ ସଂଗ୍ରହାଳୟ, ସବୁବେଳେ ଏଠି ପର୍ଯ୍ୟଟକଙ୍କ ଗହଳି, କିନ୍ତୁ ଟ୍ରାଫିକ୍ ପୋଲିସ ନଥିବା ମ୍ୟୁଜିୟମ ଆଗରେ ଯିଏ ଯୁଆଡ଼େ ପାରୁଛି ଗାଡ଼ି ପୁରାଉଛି। କାରଣ ନମ୍ବର ତିନି, ଛକର ଚାରିପାଖ ଜବରଦଖଲକାରୀଙ୍କ କବ୍ଜାରେ। ହୋଟେଲ, ପାନ ଦୋକାନ, ଲସି ଦୋକାନ ଧୀରେ ଧୀରେ ରାସ୍ତା ଉପରକୁ ମାଡ଼ି ଆସୁଛନ୍ତି। ନା ଜବରଦଖଲ ଉଚ୍ଛେଦ ହେଉଛି, ନା ରାସ୍ତା ହେଉଛି ସମ୍ପ୍ରସାରିତ। ଫ୍ଲାଇଓଭର ହେବା ପରେ ସେ ସେଥିରେ ଛାଡ଼ି ଦେଇଛନ୍ତି। କାହିଁକି ଏଇ ଇଞ୍ଜିନିୟରିଂ ପ୍ଲାନିଂରେ ଆପଣଙ୍କୁ ଯେଉଁ ଲେଫ୍ଟ ଇନଫିଲ୍ଟ୍ରେସନ୍ କରାଯାଏ, ମାନେ ବାମ ପଟକୁ ଗାଡ଼ି ନିଜେ ମାଡ଼ି ପଡ଼ିବ, ସେଇଟା ଯଦି ରଖିଦେଇଥାନ୍ତେ, ତା'ମାନେ ଆପଣ ଆଉ ଟିକେ ପୁଷ୍ପକାଳେ ସେ ଯେଉଁ ହୋଟେଲଟା ଅଛି ସେଆଡ଼େ ଯଦି କଳ୍ପନା ଆଡ଼େ ବାମ ପଟେ ରାସ୍ତାଟା ଏକ୍ସଟ୍ରା ଚଉଡ଼ା କରିକି ଖୋଲିଦେବେ, ଦେନ୍ ଆପଣଙ୍କୁ ସେ ଜାଗାରେ ଟ୍ରାଫିକ୍ ରହିବାର ଉଚିତ ନୁହେଁ, ଟ୍ରାଫିକ୍ ଫ୍ଲୋଟା କଣ୍ଟିନ୍ୟୁ କରିବ ଲେଫ୍ଟ ସାଇଡ଼କୁ। କ୍ରିଟିକାଲ ସ୍ପଟ କେତେଟା ଆମେ ସେମାନେ ଆଇଡେଣ୍ଟିଫାଇ କରିଥିଲେ, ଆମେ ତାକୁ ବନ୍ଦ କରିଛୁ, ଯେଉଁଠି ସେମାନେ କହୁଛନ୍ତି ତାଙ୍କ ଡାଇରେକ୍ସନ୍ କରୁଛୁ, କାରଣ ସେ ଟୋଟାଲି ଟ୍ରାଫିକ୍ ମ୍ୟାନେଜମେଣ୍ଟଟା ବର୍ତ୍ତମାନ କମିଶନର ପୋଲିସ କରୁଛନ୍ତି। ଯେତେବେଳେ କହୁ କହୁ ଯେ ଏଇଟା ଆମର ଏଇଟା କୋର୍ଟଟା ବନ୍ଦ କରନ୍ତୁ, ଆପଣ ଏଇଠି ଡାଇଭର୍ସନ୍ ଦିଅନ୍ତୁ, ସୋ ୟୁ ଆର୍ ଡୁଇଙ୍ଗ ଆମର କାମ। ଯାତ୍ରୀବାହୀ ବସ୍ ରହଣୀ ଯୋଗୁଁ କଳ୍ପନା ଛକର ଟ୍ରାଫିକ୍ ଆହୁରି ବିଗୁଡ଼ୁଛି। ଗୋଟିଏ ପଟେ ପୁରୀ, ଅନ୍ୟ ପଟେ କଟକ, କଳ୍ପନା ଛକ ଦେଇ ଅହରହ ଗଡ଼ୁଛି ଯାତ୍ରୀବାହୀ ବସ୍। ଏହି ଛକ ହିଁ ମୁଖ୍ୟ ଷ୍ଟପେଜ୍, ରାସ୍ତାକୁ ଲାଗି ଯାତ୍ରୀବାହୀ ବସ୍ ସବୁ ପାର୍କିଂ କରୁଥିବାରୁ ଟ୍ରାଫିକ୍ ସମସ୍ୟା ଅଧିକ ଉପୁଜୁଛି। କଳ୍ପନା ଛକ ଉପରେ ଖୋଲିବାକୁ ଯାଉଛି ଏକ ଅତ୍ୟାଧୁନିକ ବିରାଟ ସପିଂ ମଲ୍। ଲୋକେ କହୁଛନ୍ତି ସେ ମଲ୍ ଖୋଲିଲେ ଆଗକୁ ସ୍ଥିତି ଆହୁରି ସଙ୍ଗୀନ ହୋଇପାରେ। ଏମିତି ତ ମ୍ୟୁଜିୟମ ଛକରେ ସବୁବେଳେ ଖଚାଖଚ ଭିଡ଼ ଥାଏ, ଏଠି ଛକ ଅତିକ୍ରମ କଲାବେଳକୁ ଲୋକଙ୍କ ହାଲ ବେହାଲ ହୋଇପଡ଼େ। ଆଉ ଏହାରି ଅବସ୍ଥାରେ ମ୍ୟୁଜିୟମ ଛକରେ ଖୋଲିବାକୁ ଯାଉଛି ଆଉ ଏକ ମଲ୍, ମଲ୍ ଖୋଲିଲେ ଏଠି ପୋଲିସକୁ ହେବାକୁ ପଡ଼ିବ ନାକେଦମ୍। ରାଜମହଲ ଫ୍ଲାଏଓଭର ଯଦି କଳ୍ପନା ଯାଏ ସମ୍ପ୍ରସାରିତ ହୋଇଥାନ୍ତା, ତେବେ ହୁଏତ ଏଠାରେ ଟ୍ରାଫିକ୍ ସମସ୍ୟାରେ ସୁଧାର ଆସିଥାନ୍ତା। କଳ୍ପନା ଛକ ସମେତ ରବି ଟକିଜ୍ ଗ୍ୟାରେଜ୍ ଛକର ଚିତ୍ର ବି ସମାନ। ଗ୍ୟାରେଜ୍ ଛକରେ ସ୍ମାର୍ଟ ଟ୍ରାଫିକ୍ ହୋଇଛି କେବଳ ନାଁକୁ, କେହି ସିଗ୍ନାଲ ମାନୁନାହାନ୍ତି, ମନ ଇଚ୍ଛା ଚାଲୁଛି ଯାନବାହନ। ରବି ଟକିଜ୍ ଟ୍ରାଫିକ୍ ଅବସ୍ଥା ଆଖିରେ ଦେଖି ହେଉନି। ବାଇପାସ୍ ରାସ୍ତା ହେବା ପରେ ଆଶା କରାଯାଉଥିଲା ସହର ଭିତରେ ଟ୍ରାଫିକ୍ କମିଯିବ, କିନ୍ତୁ ପୁରୀ ଓ କଟକ ପଟୁ ଆସୁଥିବା ବସ୍ ବାଇପାସ୍ ଦେଇ ନ ଆସି ସହର ଭିତରେ ପଶୁଥିବାରୁ
କଳ୍ପନା ଛକର ସ୍ଥିତି ଯଥା ପୂର୍ବଂ ତଥା ପର। ଏଣୁ ମାଇଲେ ଗୋହତ୍ୟା ତେଣୁ ମାଇଲେ ଗ୍ରମହତ୍ୟା, ଏଭଳି ଦୋଛକିରେ ପଡ଼ିଯାଇଛି କମିଶନରେଟ୍ ପୋଲିସ। ନା ଟ୍ରାଫିକ୍ ଛକ ଗୁଡ଼ିକରୁ ଜବରଦଖଲ ଉଠାଯାଉଛି, ନା ସେପଟେ ଉଲ୍ଲଙ୍ଘନକାରୀଙ୍କ ବିରୋଧରେ ନିଆଯାଇପାରୁଛି କଡ଼ା କାର୍ଯ୍ୟାନୁଷ୍ଠାନ। କଳ୍ପନା ଛକ, ମ୍ୟୁଜିୟମ୍ ଛକ ଏବଂ ରବି ଟକି ଛକରୁ ଜବରଦଖଲ ଉଚ୍ଛେଦ କରିବାରେ ପ୍ରଶାସନର ତ ହାତ ଯାଉନି, ସମସ୍ତେ ଏଠି ଚୁପ୍ ବସିଛନ୍ତି। କମିଶନର ପୋଲିସ, ପରିବହନ ବିଭାଗ ଏବଂ ପୂର୍ତ୍ତ ବିଭାଗ ଏଠି ଚୁପ୍ ବସିବା ଯୋଗୁଁ ଲୋକେ ଏହାର ହଇରାଣ ହେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶିଓଳ ଏବଂ ପ୍ରଶାନ୍ତ ମଣ୍ଡଳଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।